ନମସ୍କାର। ଚାଲନ୍ତୁ ଆଜି ବୁଲିଯିବା ଗୋଟେ ମୋର ଗୋଟେ ପ୍ରିୟର ସ୍ମୃତିର ଜାଗାକୁ। ଚାଲନ୍ତୁ ଆଜି ବୁଲିଯିବା ସେହି ଜାଗାକୁ ଯେଉଁଠି ଅସରନ୍ତି ସ୍ମୃତିର ଭଣ୍ଡାର ଲୁଚି ରହିଛି। ସେହି ସ୍ଥାନକୁ ଯାହା ମୋତେ ବହୁତ ପସନ୍ଦ। ଶିକ୍ଷା ସହିତ ସେ ମୋତେ ସାମାଜିକରଣ ବି କରେଇଛି। ତାକୁ ମୁଁ ବହୁତ ଭଲ ପାଏ। ସେ ସହରକୁ ବି ବହୁତ ପସନ୍ଦ କରେ। ନିହାତି ସେ ବି ମୋତେ ପସନ୍ଦ କରେ। ଆଉ ଭିନ୍ନ ଭିନ୍ନ ଏ ସମ୍ପର୍କ ଆମର ଅତୁଟ ଭାବରେ ରହିଛି। ଆଉ ଗୋଟେ ଭିନ୍ନ ସମ୍ପର୍କ ଏହା ଯେ ତାହା ଆମ ଓଡ଼ିଆ କବିତା ସମାଜର ଜଣେ ନେତୃତ୍ୱ ନେଉଥିବା ବ୍ୟକ୍ତିତ୍ୱଙ୍କ ଜନ୍ମସ୍ଥାନ। ହଁ, ସେହି ସ୍ଥାନ ଆମ ବାଲେଶ୍ୱର। କବି ଫକୀରମୋହନ ସେନାପତିଙ୍କ ଜନ୍ମସ୍ଥାନ ବାଲେଶ୍ୱର ଜିଲ୍ଲାର ଆମ ଫକୀରମୋହନ ବିଶ୍ୱବିଦ୍ୟାଳୟ। ଏ ପରିବେଶ ଦେଖିଲେ ଆଖିରେ ଲୁହ ଆସିଯାଉଛି। ଅନେକ ଦିନ ପରେ, ପ୍ରାୟ 2 ବର୍ଷ ପରେ ଏ ମାଟିରେ ପାଦ ରଖିବା ପରେ ସତେ ଯେମିତି ସବୁ ସ୍ମୃତି ତାଜା ହୋଇଗଲା। ଆମେ ବନ୍ଧୁମାନେ ଦେଖାହେଲୁ, ବହୁତ ମଜାମସ୍ତି କଲୁ, ଅନେକ ଗୁଡ଼ିଏ ପୁରୁଣା ସ୍ମୃତିକୁ ବି ବାଣ୍ଟିଲୁ। ହସି ହସି 2 ଦିନ ଗଲା। ଆମ ପ୍ରିୟର ଗୁରୁଜୀ ଗୁରୁମାଙ୍କ ସହିତ ବି ଦେଖାହେଲୁ, ଅନେକ କଥା ହେଲୁ, ଖୁବ୍ ଖୁସି ଦୁଃଖ ବାଣ୍ଟିଲୁ। ସେମାନେ ଆମ ସହ ଅନେକ ସମୟ କଥା ହେଲେ ଆଉ ଆମକୁ ଦେଖି ବି ସେମାନେ ବହୁତ ଖୁସି ହେଲେ। ଏଇ ପରିବେଶରେ ଏଇ ଯେଉଁ ନୂଆ ନୂଆ ଜିନିଷ ଏବେ ସବୁ ତିଆରି ହେଇଯାଇଛି, ହୁଏତ ଆମେ ଯେତେବେଳେ ଥିଲୁ ସେତେବେଳେ ଏତେ ସବୁ କିଛି ସୁନ୍ଦର ଭାବରେ ସଜା ହେଇନଥିଲା। ଏତେବେଳେ ଏତେ ସବୁ ଜିନିଷ, ଆମ ବିଶ୍ୱବିଦ୍ୟାଳୟ ଏତେ ସୁନ୍ଦର ଦିଶୁନଥିଲା। କିନ୍ତୁ ଏଇ ଯେଉଁ ପରିବେଶରେ ଅନେକ ସ୍ମୃତି ଲୁଚି ରହିଛି। ସାଙ୍ଗମାନେ, ମୋର ପ୍ରିୟର ମଣିଷମାନେ ଏଇଠୁ ହିଁ ତ ସୃଷ୍ଟି ହେଇଛନ୍ତି। ଏଇଠି ସକାଳରୁ ସଞ୍ଜ, ଦିନ ଦିନ ଗୋଟା ଚାଲିଯାଏ। ଆମେ ଏଇଠି ବସି କେତେ ମଜାମସ୍ତି କରୁ, କଥାବାର୍ତ୍ତା ହଉ, କେତେ ଖେଳୁ। ହୋଲି, ଦିୱାଲି, ରଜ ବି ପାଳନ କରିଛୁ। କେତେ ସାରା ସେମିନାର, କ୍ଲାସ୍, ପ୍ରେଜେଣ୍ଟେସନ୍ ସବୁ କିଛି ଏଇଠୁ ହିଁ ଶିଖିଛୁ। ଏବେ ଯଦି ନିଜକୁ ଗୋଟେ ଶିକ୍ଷକ ଶିକ୍ଷୟିତ୍ରୀ ଭାବରେ ଗଢ଼ି ତୋଳି ପାରିଛି, କେବଳ ଏଇ ଶିକ୍ଷା ପାଇଁ ହିଁ। ଇଏ ମୋତେ ବହୁତ ସାମାଜିକରଣ କରେଇଛି। ଖାଲି ଶିକ୍ଷା କ୍ଷେତ୍ରରେ ନୁହଁ, ମୁଁ ଏ ସମାଜରେ ଗୋଟେ ନିଜର ପରିଚୟ ସୃଷ୍ଟି କରିବା ପାଇଁ ହିଁ ମୋତେ ଶିଖେଇଛି। ଖାଲି ପାଠରେ ନୁହଁ, ମୁଁ ଯେତେବେଳେ ଏଇଠୁ ଏଇ ପରିବେଶରୁ ମୁଁ କବିତାର ଝୁଙ୍କ ବି ପାଇଛି। ଏଇଠି ମୁଁ ମୋର ଅନେକ ଥର ମୋର କବିତାକୁ ବି ମୁଁ ବାଣ୍ଟିଛି, ସେମାନଙ୍କୁ ଶୁଣେଇଛି, ସେମାନେ ବି ମୋଠୁ ଶୁଣିଛନ୍ତି, ସେମାନଙ୍କଠୁ ବି ଶୁଣିଛି, ବହୁତ କିଛି ଶିଖିଛି। ସେଥିପାଇଁ ମନେ ପଡ଼ିଲେ ବହୁତ ଦୁଃଖ ଲାଗେ କି ଏଇ ଏଇ ଟାଇମ୍ଟା ପଳେଇଲା, ଏଇ ସମୟଟା ପଳେଇଲା, ସେ ସମୟ ଆଉ ଆମ ପାଖରେ ନାହିଁ। ଆମେ ଆଉ ସେମିତି ଆଜ୍ ଏ ଷ୍ଟୁଡ଼େଣ୍ଟ ଆସିପାରୁନୁ। ଆଜି ତ ଆମେ ସାର୍ଟିଫିକେଟ୍ ନେଇଯାଉଛୁ। ସାର୍ଟିଫିକେଟ୍ ନେଇଗଲା ପରେ ହୁଏତ ଫର୍ମାଲି ସବୁ ସମ୍ପର୍କ ଆମର ଶେଷ ହେଇଗଲା, କିନ୍ତୁ କହିବାକୁ ଗଲେ ପ୍ରକୃତରେ ଏଇ ହୃଦୟର ସମ୍ପର୍କ କେବେ ଶେଷ ହେଇପାରିବନି। ଏ କ୍ଲାସ୍ ରୁମ୍, ସେଇ ବେଞ୍ଚ ଟେବୁଲ୍ ବହୁତ ସ୍ମୃତି ଭରି ରହିଛି। ଫକୀରମୋହନରେ ବର୍ଷା ମୋତେ ବହୁତ ପସନ୍ଦ। ଯେତେବେଳେ ବି ବର୍ଷା ହୁଏ, ବାଲେଶ୍ୱରରେ ବର୍ଷା ହେବା ତ ବହୁତ ସହଜ ସରଳ କଥା ଥାଏ, କାରଣ ଅଧିକାଂଶ ଟାଇମ୍ ବାଲେଶ୍ୱରରେ ବର୍ଷା ହୁଏ। ଯେତେବେଳେ ବର୍ଷା ହୁଏ, ମୋର ସବୁଠୁ ପ୍ରିୟ ସମୟ। ମୁଁ ଅନେକ ଫଟୋ ଉଠାଏ, ଅନେକ ଭିଡ଼ିଓ କରେ, ବହୁତ ଖୁସିରେ ସେଠି ବହୁତ ସମୟ ବିତାଏ। ଆମେ ମୋ ସାଙ୍ଗ ଯେଉଁମାନେ ଥିଲେ, ଆମେ ସମସ୍ତେ ଯେତେବେଳେ ମିଶିକି ଟାଇମ୍ ସ୍ପେଣ୍ଡ କରୁ, କେବେ ଜଣା ପଡ଼େନି ଟାଇମ୍। ୟୁନିଭର୍ସିଟି ବସ୍, ସବୁ କିଛି। ଆମେ ପାଠ ଡିସ୍କସନ୍ କରୁ, ବଗିଚାରେ ବସିକି ଖେଳୁ, କେତେ ଗପୁ, ବହୁତ ମଜାମସ୍ତି କରୁ। ଲାଇବ୍ରେରୀ, ଲାଇବ୍ରେରୀ ତ ମୋର ୱାନ୍ ଅଫ୍ the favourite ଜାଗା ଥିଲା, ଯେଉଁଠି ମୁଁ ଯାଇକି ପାଠ କମ୍ ପଢ଼େ କିନ୍ତୁ ବହୁତ ସମୟ ବିତାଏ ସେଇଠି। ବହି ଖୋଜେ, ବହି ଦେଖେ, ପଢ଼େ। ନିଦ ଆସିଲେ କେବେ କେବେ ଶୋଇ ବି ପଡ଼େ। ଆଉ ହଷ୍ଟେଲ, ହଷ୍ଟେଲରେ ତ ମୁଁ ରହୁନଥିଲି ସତ, କିନ୍ତୁ ହଷ୍ଟେଲ ସହିତ ବି ମୋର ବହୁତ ସ୍ମୃତି ଯୋଡ଼ି ରହିଛି। କେବେ କେବେ ଯାଇ ହଷ୍ଟେଲ ରହିଛି। ଆମ ୟୁନିଭର୍ସିଟିର ଫଙ୍କସନ୍ ସବୁଠୁ ବେଷ୍ଟ ମେମୋରି। କିଛି ଫଙ୍କସନ୍ ହେଲେ ଆମେ ଶାଢ଼ୀ ପିନ୍ଧୁ ସମସ୍ତେ, ବହୁତ ସାରା ସାଙ୍ଗ, ମଜା କରୁ, ଫଟୋ ଉଠାଉ। ଏବେ ସେସବୁ ଫଟୋ ବି ଦେଖିଲେ ମାନେ ବହୁତ କିଛି ମନେ ପଡ଼ିଯାଏ, ବହୁତ ସ୍ମୃତି ମନେ ରହିଥାଏ। ଶେଷରେ ଏତିକି କହିବି ବାସ୍, thank you, ବହୁତ ସାରା ଧନ୍ୟବାଦ ସବୁକିଛି ପାଇଁ ସମସ୍ତଙ୍କୁ, ଏହି ଫକୀରମୋହନ ବିଶ୍ୱବିଦ୍ୟାଳୟକୁ, ଯାହାକୁ ପାଇବା ଅନେକ ପିଲାଙ୍କର ସ୍ୱପ୍ନ ଥାଏ। ମୋର ବି ସ୍ୱପ୍ନ ଥିଲା, ମୋ ସ୍ୱପ୍ନ ପୁରା ହେଲା। ସେତିକି ମାତ୍ରାରେ ସବୁକିଛି ମୁଁ ନିଜର ନ ଦେଇପାରିଲେ ବି ବହୁତ କିଛି ଦେଇଛି ସେ ମୋ ନିଜ ତରଫରୁ ମୁଁ, ସେ ବି ମୋତେ ବହୁତ କିଛି ଦେଇଛି। Thank you so much.